ଶାନ୍ତି କେଉଁଠି? କିଏ ହାଇଜାକ୍ କରିଛି ଶାନ୍ତିକୁ? ଏ ଅଶାନ୍ତ ପଛର ମୁଖ୍ୟ ନାୟକ କିଏ, ଯାହାକୁ ଅନଶନ ମାଧ୍ୟମରେ ଖୋଜୁଛନ୍ତି ବାଣୀବିହାରର କର୍ତ୍ତୃପକ୍ଷ? ଛାତ୍ର ଅଶାନ୍ତି ପରେ ବାଣୀବିହାରରେ ଚାଲିଛି ଶାନ୍ତି ଖୋଜା। ନିଜେ କୁଳପତି ସୌମେନ୍ଦ୍ର ପଟ୍ଟନାୟକ ବସିଛନ୍ତି ଅନଶନରେ। ଚାଲିଛି ଆତ୍ମମନ୍ଥନ ଏବଂ ନିଜେ ନିଜକୁ ବୁଝିବାର ସମୟ। ପ୍ଲାକାର୍ଡ ମାରି ରାଜ୍ୟର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ପଚରା ଚାଲିଛି, କିଏ ଶାନ୍ତିକୁ କରିଛି ହାଇଜାକ୍? ଗୋଟିଏ ପଟେ ବେଶୀ ଅନଶନରେ ବସିଥିବା ବେଳେ ଅନ୍ୟପଟେ ଚାଲିଥିଲା ପିଜି କାଉନସିଲ୍ ମିଟିଂ। ବୈଠକରେ ନିର୍ବାଚନ ସପକ୍ଷରେ ଛାତ୍ରଗୋଷ୍ଠୀ ମତ ରଖିଥିବା ବେଳେ ସରକାର, ପୋଲିସ ଓ ରାଜ୍ୟପାଳଙ୍କ ସହଯୋଗ ଲୋଡ଼ାଯାଇଛି। କହିନୁ କି ଆମର ହାରିଯିବାର ବି ଭୟ ବି ନାହିଁ, ଆମେ ଚାହୁଁଛୁ ଏବେ ବି ଇଲେକ୍ସନ ହେଲେ ଆମେ ଆଜି ବି ଲଢ଼ିବୁ, ଏବେ ବି ଇଲେକ୍ସନ ଲଢ଼ିବୁ। ଏବଂ ଆମେ ଆହ୍ୱାନ କରୁଛୁ ସେଇ ଯେଉଁ ଅନ୍ୟ ଛାତ୍ରଗୋଷ୍ଠୀ ଅନୁ ସେମାନେ ମଧ୍ୟ ଆଗକୁ ଆସନ୍ତୁ, ଇଲେକ୍ସନ ହଉ, ଏଟା ଗୋଟେ ଏକାଡେମିକ ପ୍ରକ୍ରିୟା ଏଟା ମଧ୍ୟ ହଉ କି ଗୋଟେ ଛାତ୍ର ପ୍ରତିଶ୍ରୁତି ଏହା ମିଳିଛି କି ଯେଉଁ କ୍ରାଇଟେରିଆ ଅଛି, ଚାରି ପାଞ୍ଚଟା ଲିଗାଲ କ୍ରାଇଟେରିଆ ଅଛି, ତା ସିଏ ଯଦି ଫୁଲଫିଲ୍ ହୁଏ ତାହେଲେ ନିର୍ବାଚନ ହବ, ନହେଲେ ନିର୍ବାଚନ ଏ ବର୍ଷ କରିବା ସମ୍ଭବ ନୁହେଁ। ଦେଖନ୍ତୁ ନିର୍ବାଚନ ଯାହା ଆପଣ ଆମେ ଚେୟାରମ୍ୟାନ୍କୁ ଆମର ଜୟନ୍ତୀ କିଶାନ ପରିଡ଼ା ଅଛନ୍ତି, ଆମର ଆଡଭାଇଜର ଅଛନ୍ତି, ସେ କହିଲେ ଆମକୁ ଚାରିଟା ତା ପ୍ରକ୍ରିୟା ଅଛି, ଚାରିଟା ପ୍ରକ୍ରିୟାରେ ଆଜି ଗୋଟେ ପ୍ରକ୍ରିୟା ଶେଷ ହୋଇଛି, ଆଉ ତିନିଟା ପ୍ରକ୍ରିୟା ଅଛି। ଛାତ୍ର ଅଶାନ୍ତି କାରଣରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ହୋଇନଥିଲା, ତେଣୁ ଏବେ ନିର୍ବାଚନ କରାଇବା ସପକ୍ଷରେ ନାହିଁ ଉଚ୍ଚଶିକ୍ଷା ବିଭାଗ, କାରଣ ପୂର୍ବରୁ ମଧ୍ୟ ଏ ପରମ୍ପରା ନାହିଁ। ସେପଟେ ପୂର୍ବରୁ ବାଣୀବିହାର ସମସ୍ୟା ଉପରେ ପୋଲିସ ମଧ୍ୟ ହାତ ଟେକି ଦେଇଥିଲା। ବିସି ଅନଶନରେ ବସିବା ନେଇ ମଧ୍ୟ ଜାଣିନାହାନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଲେଖା ଆଡଭାଇଜର ଷ୍ଟୁଡେଣ୍ଟସ ୟୁନିୟନଙ୍କ ପାଖରେ ଅଛି, ଏହା ତାପରେ ତର୍ଜମା କରାଯିବ। ସାର୍ ବାସ୍ତବତା ଅବାସ୍ତବତା ସେ ତାର ଇଣ୍ଟରପ୍ରିଟେସନ ପରେ ଜଣାପଡ଼ିବ ଆଜ୍ଞା, ସେଇଟା ବାସ୍ତବତା ହଉ କି ନାହିଁ ସେଇଟା ଲିଗାଲି ରିଟେନର କହିବ। ତାଙ୍କର ପ୍ରଥମ କଣ୍ଡିସନ ରହିଛି ଏ ସୁରକ୍ଷା ବ୍ୟବସ୍ଥା ଠିକ୍ ଭାବରେ ହଉ, ଏବଂ ସେ ମଧ୍ୟ ଆମ ସହିତ ଆହୁରି ଏକମତ ଯେ ନଟ୍ ଆଟ୍ ଦି କଷ୍ଟ ଅଫ୍ ଦି ଏକାଡେମିକ, ତେଣୁ ଏକାଡେମିକ ମଧ୍ୟ ବ୍ୟାଘାତ ନ ହଉ, ପରୀକ୍ଷା ମଧ୍ୟ ବ୍ୟାଘାତ ନ ହଉ, ସେମାନେ ମଧ୍ୟ ଲେଖିକି ଦେଇଛନ୍ତି, ସେ କଣ୍ଡିସନ ଫୁଲଫିଲ୍ ହେଲେ ଇଲେକ୍ସନ ହେଲେ ତାଙ୍କର କିଛି ଅସୁବିଧା ନାହିଁ। ମୁଁ ଜାଣେ ନାହିଁ ସେ କାହିଁକି ବସିଛନ୍ତି, କ'ଣ ପାଇଁ ବସିଛନ୍ତି, ମୋତେ କିଛି ଆମକୁ ସରକାର କିଛି ଲେଖିକି ଦେଇନାହାନ୍ତି, ବା କିଛି ମୁହଁର ମଧ୍ୟ କହିନାହିଁ ଯେ କାହିଁକି ଏଟା ବସିଛନ୍ତି, ସେ କ'ଣ ରିପୋର୍ଟ ଦେବେ ଦେଖାଯାଉ କ'ଣ ତାପରେ ହେଉଛି। ଏବେ ଉଚ୍ଚଶିକ୍ଷା ବିଭାଗ ପାଖରେ କି ଉତ୍ତର ରଖିବେ କୁଳପତି? ଯଦି ସନ୍ତୋଷଜନକ ଉତ୍ତର ନ ଦିଅନ୍ତି ତେବେ ତାଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେବେ କିଭଳି କାର୍ଯ୍ୟାନୁଷ୍ଠାନ ନେବ ଉଚ୍ଚଶିକ୍ଷା ବିଭାଗ ତାପରେ ରହିଛି ସମସ୍ତଙ୍କ ନଜର। ଏସ୍ସିବି ଡେଣ୍ଟାଲ ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀଙ୍କୁ ତାଙ୍କର ପ୍ରଫେସର ଏବଂ ଏଚ୍ଓଡି ଯୌନ ନିର୍ଯାତନା ଦେବା ଘଟଣାର ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏନେଇ ମଙ୍ଗଳବାଗ ଥାନା ପୋଲିସ ଆଜି ସମ୍ପୃକ୍ତ ଅଭିଯୋଗକାରୀ ଛାତ୍ରୀଙ୍କର ବୟାନ ରେକର୍ଡ ମଧ୍ୟ କରିଛି। ମଙ୍ଗଳବାଗ ଥାନା ପୋଲିସ ପାଖାପାଖି ଅପରାହ୍ନ 12 ବେଳେ ଛାତ୍ରୀ ରହୁଥିବା ଛାତ୍ରୀ ନିବାସରେ ପହଞ୍ଚିଥିଲେ ଏବଂ ସେଠାକୁ ଯାଇ ପାଖାପାଖି 1.5 ଘଣ୍ଟା ଧରି ତାଙ୍କର ବୟାନ ରେକର୍ଡ କରାଯାଇଥିଲା, ଯାହା କୁହାଯାଉଛି ପରବର୍ତ୍ତୀ ସମୟରେ ଛାତ୍ରୀଙ୍କର 164 ବା ମାଜିଷ୍ଟ୍ରେଟଙ୍କ ସାମ୍ନାରେ ମଧ୍ୟ ବୟାନ ରେକର୍ଡ କରିପାରେ ପୋଲିସ। ଯେତେବେଳେ ସମ୍ପୃକ୍ତ ଛାତ୍ରୀ ଜଣଙ୍କୁ କୁହାଗଲା ପୋଲିସ ପକ୍ଷରୁ ଯେ ତାଙ୍କର ଡାକ୍ତରୀ ମାଇନା କରାଯିବା ପାଇଁ, ସମ୍ପୃକ୍ତ ଛାତ୍ରୀ ଜଣଙ୍କ ଡାକ୍ତରୀ ମାଇନା କରିବା ପାଇଁ ଅମଙ୍ଗ ହେଲେ ବା ମନା କଲେ, ଏହା ସହିତ ପୋଲିସକୁ ସେ କହିଲେ ଡାକ୍ତରୀ ମାଇନା କରିବାର ଆବଶ୍ୟକତା ନାହିଁ। ଅଛନ୍ତି ତାଙ୍କ ଆମେ ଷ୍ଟେଟମେଣ୍ଟ ରେକର୍ଡ କରିଛୁ, ତାଙ୍କ ମେଡିକାଲ ପାଇଁ ଆମେ ପଚାରିଥିଲୁ, ମେଡିକାଲ ସେ ଡିନାଇ କରିଛନ୍ତି କି ଆପଣଙ୍କର ମେଡିକାଲ କରିବା, ସେ ଡିନାଇ କରିଛନ୍ତି ମେଡିକାଲ କରିବା ଦରକାର ନାହିଁ। ଆଉ ବାକି ଯେଉଁ ଲୋକ ଏ ଭିତରେ ଯାହା ଯାହାର ନାମ ଆସିଛି ସବୁରୁ ଆମେ ପଛରା ପଛରି କରିବୁ, ଏଭିଡେନ୍ସ କଲେକ୍ସନ କରିବାର ଚେଷ୍ଟା କରିବୁ, ଯେଉଁ ବି ଏଭିଡେନ୍ସ ଆସିବ ସେ ହିସାବରେ ଆକ୍ସନ ହେବ। ସେପଟେ ସିନିୟର ରେସିଡେଣ୍ଟ ଡାକ୍ତର ସଂଘ ମଧ୍ୟ ଡାକ୍ତରୀ ଛାତ୍ରୀଙ୍କର ଏ ଅଭିଯୋଗକୁ ନାପସନ୍ଦ କରିଛନ୍ତି। ଯଦି ଛାତ୍ରୀ ଜଣଙ୍କୁ ଯୌନ ନିର୍ଯାତନା ଦିଆଗଲା ତେବେ ତାଙ୍କ ଏଚ୍ଓଡି, ସିନିୟର ରେସିଡେଣ୍ଟ ଏବଂ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ବିରୁଦ୍ଧରେ ସେ ପ୍ରିନ୍ସିପାଲ ବା କଲେଜର ଅଧ୍ୟକ୍ଷଙ୍କ ପାଖରେ ଅଭିଯୋଗ ମଧ୍ୟ କରିପାରିଥାନ୍ତେ, କିନ୍ତୁ ତା ନ କରି ସେ ସିଧାସଳଖ ପୋଲିସ ପାଖରେ ପହଞ୍ଚିବା ଏବଂ ଥାନାରେ ମାମଲା ରୁଜୁ କରିବା ନିହାତି ଭାବେ ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ସିନିୟର ଡାକ୍ତର ରେସିଡେଣ୍ଟ ସଂଘର ସଭାପତି କହିଛନ୍ତି। ସେ ଯେଉଁ ଆଲିଗେସନ୍ କରିଛି ଯେ ତାଙ୍କର ଏଚ୍ଓଡି ହାରାସମେଣ୍ଟ କରୁଛନ୍ତି, ସିଧା ପୋଲିସ ପାଖକୁ ଯିବାଟା ମୋତେ କାହିଁ ଠିକ୍ ଲାଗୁନି। ଆମ କଲେଜ ଭିତରେ ଗୋଟେ ତଦନ୍ତ କରିବା ପାଇଁ ଗୋଟେ କମିଟି ଅଛି, ପ୍ରଥମେ ସେ କମିଟି ପାଖରେ ଯାଇକି ନିଶ୍ଚୟ ଆମେ ଆଲିଗେସନ୍ ଦେବା କଥା ଏବଂ ସେ କମିଟି ତାର କିଛି ଡିସିସନ୍ ନେଲା ପରେ ବାହାରକୁ ଯିବା କଥା। ତେବେ ପାରିପାର୍ଶ୍ୱିକ ସ୍ଥିତିରେ ଦେଖି ଏତିକି କୁହାଯାଇପାରେ, ସମ୍ପୃକ୍ତ ଛାତ୍ରୀ ପୂର୍ବରୁ ମଧ୍ୟ କାଳେ ଅନେକ ଥର କାଜୁଆଲିଟିରେ ନିଜ ଡ୍ୟୁଟିକୁ ଖିଲାପ ମଧ୍ୟ କରିଛନ୍ତି। ତେବେ ଯଦି ସମ୍ପୃକ୍ତ ଡାକ୍ତରୀ ଛାତ୍ରଙ୍କର ଅଭିଯୋଗ ମିଥ୍ୟା ପ୍ରମାଣିତ ହୁଏ ତେବେ ତାଙ୍କ ବିରୁଦ୍ଧରେ ନିହାତି ଭାବେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ସିବିରେ ସଜବାଜ ଆରମ୍ଭ ହୋଇଗଲାଣି। ରାଜ୍ୟର ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣିନାହାନ୍ତି, ତେଣୁ ସେ ତୁରନ୍ତ ଗାଦୀ ଛାଡ଼ିବା ଦରକାର ବୋଲି କହିଛନ୍ତି ନିଜ ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା। ସିଧାସଳଖ ଓଡ଼ିଆ ଭାଷାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଛନ୍ତି ବୈଷ୍ଣବ ପରିଡ଼ା, ଯାହାକୁ ନେଇ ରାଜ୍ୟ ରାଜନୀତି ହୋଇଯାଇଛି ଚଳଚଞ୍ଚଳ। ସିଧାସଳଖ ଭାବେ ବୈଷ୍ଣବ ପରିଡ଼ାଙ୍କୁ ସମାଲୋଚନା କରିଛନ୍ତି ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ ଦାମୋଦର ରାଉତ।
କହିଛନ୍ତି ସେ ହେଉଛନ୍ତି କମ୍ୟୁନିଷ୍ଟ ନେତା। ବିଜେଡି ଦଳକୁ ଆସି ରାଜ୍ୟସଭା ସାଂସଦ ହୋଇଥିଲେ। ସାଂସଦ ପଦରୁ ଯିବା ପରେ ସେ ଏହି କଥା କହୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଶତ ପ୍ରତିଶତ ଓଡ଼ିଆ ଜାଣନ୍ତି। ତେବେ ବୈଷ୍ଣବଙ୍କ କଥା ପରେ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ୍ କରିଛନ୍ତି ଦୁଇ ଦଳ, କଂଗ୍ରେସ ଏବଂ ବିଜେପି। କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ସିଧାସଳଖ କହିଛନ୍ତି କେବଳ ବୈଷ୍ଣବ ପରିଡ଼ା ନୁହନ୍ତି, ଆଗାମୀ ଦିନରେ ଦଳର ଅନେକ ସାଂସଦ ଏବଂ ବିଧାୟକ ଏନେଇ ମୁହଁ ଖୋଲିବେ। ବିଜେଡି ଦଳରେ ଅସନ୍ତୋଷ ଦେଖାଦେଲାଣି ଏବଂ ବୈଷ୍ଣବ ପରିଡ଼ା ଯେଉଁ କଥା କହିଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍। ସ୍ପଷ୍ଟ ଭାବରେ ମୁଁ କହୁଛି, ଯିଏ ଯେଉଁମାନେ ଓଡ଼ିଆ ଜାଣନ୍ତି ନାହିଁ ସେ ଅଫିସର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ଓଡ଼ିଶା ଲୋକଙ୍କୁ ଶାସନ କରିବାର ଅଧିକାର ନାହିଁ। ଓଡ଼ିଶା ଲୋକ ଯଦି ନ ବୁଝିବେ କଥା, ତାଙ୍କୁ ଯଦି ଭୋଟ ଦେଇକି କରେଇବେ, ଆମେ ତ କହୁଛୁ ଭାଷା ନାହିଁ ତ ଭୋଟ ନାହିଁ। ଆଗାମୀ ଯେଉଁ ନିର୍ବାଚନ ହବ ସେଥିରେ ଭାଷା ସୁରକ୍ଷା ସମ୍ମିଳନୀର ଯେଉଁ ସ୍ଲୋଗାନ ହେଉଛି ଭାଷା ନାହିଁ ତ ଭୋଟ ନାହିଁ। ମୁଖ୍ୟମନ୍ତ୍ରୀ ଯେତିକି ଓଡ଼ିଆ ଜାଣିଛନ୍ତି ବୈଷ୍ଣବ ସେତିକି ଗଭୀର ଜ୍ଞାନ ନାହିଁ। ସେ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ସମାଜର ଯେଉଁଠି ଆସିଲେ ତାକୁ ଛାଡ଼ିକରି ବିଜୁ ଜନତା ଦଳକୁ ଆସିଲେ, ସେତେବେଳେ ଗଲେ ନବୀନ ଗଲେ ମୁଖ୍ୟମନ୍ତ୍ରୀ ଭାରତବର୍ଷରେ କେହି ନାହାନ୍ତି। ଏବେ ଯଦି ରାଜ୍ୟସଭା ପଦବୀ ସରିଗଲା ଏବେ କଥା କହୁଛନ୍ତି, ପ୍ରକୃତରେ ଯେଉଁ ସତ୍ୟ କଥା ସେ କହିଛନ୍ତି, ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ଓଡ଼ିଆ କହିପାରିବନି, ୟାଠୁ ଲଜ୍ଜା କ'ଣ ଥାଇପାରେ। ତେଣୁକରି ୟାର ରେଜଲ୍ଟ ଅଳ୍ପ ଦିନ ଭିତରେ ଲୋକେ କଂଗ୍ରେସକୁ ଭୋଟ ଦେବେ, ତାର ଜବାବ ଦେବେ। ଯିଏ ତାର ଭାଷା ଜାଣିନି ପ୍ରକୃତରେ ତାର ସେ ଜାତି ପ୍ରତି ମମତା ନାହିଁ, ଏକଥା ଆମେ ଦୀର୍ଘ ଦିନ ଧରି କହିଆସୁଥିଲୁ, ଆଜି ସେ କଥାକୁ ତାଙ୍କ ନିଜ ଦଳର ଲୋକ କହିଛନ୍ତି। ତେଣୁ ଆଗାମୀ ଦିନରେ ଏ କଥା ଓଡ଼ିଶାବାସୀ ନିଶ୍ଚିତ ଭାବରେ ବିଚାର କରିବେ। ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଥିଲା, ତାଙ୍କ ନିଜ ଦଳ ଭିତରୁ ବି ସେ କଥା ବାହାରିବା ଶୁଭିବା ଆରମ୍ଭ ହେଲାଣି। ନିଜ ଦଳରୁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରିବା ପରେ ବର୍ତ୍ତମାନ ଦୁଇ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଛନ୍ତି। ଯେତେବେଳେ ନିଜ ଦଳରେ ଓଡ଼ିଆ ଭାଷା କଥା ଉଠାଇ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମାଲୋଚନାର ସରବ୍ୟ ହୋଇଛନ୍ତି, ସେତେବେଳେ ଦୁଇ ଦଳ ବର୍ତ୍ତମାନ ରାଜନୈତିକ ଫାଇଦା ହେବା ପାଇଁ ସିଧାସଳଖ ଭାବେ ରାଜନୈତିକ ଆକ୍ରମଣ ଜାରି ରଖିଛନ୍ତି ଶାସକ ବିଜେଡି ଦଳକୁ। କଥାରେ ଅଛି ସରକାର କା ମାଲ ଦରିଆ ମେଡାଲ, ଅବଶ୍ୟ କଳାହାଣ୍ଡି ଜିଲ୍ଲାରେ କେତେକାଂଶରେ ଏହା କାର୍ଯ୍ୟରେ ବି ପରିଣତ ହୋଇଯାଏ। ଏଇ ଯେମିତି ମୂଲ୍ୟବାନ ବୋଟ୍ ଆମ୍ବୁଲାନ୍ସ ଇନ୍ଦ୍ରାବତୀ ଜଳଭଣ୍ଡାରରେ ବୁଡ଼ିଯାଇଛି କହିବା ତ ଠିକ୍ ହେବ ନାହିଁ। ମୂଲ୍ୟବାନ ଏବଂ ଆଧୁନିକ ବୋଟ୍ ଆମ୍ବୁଲାନ୍ସର ଏହା ଜଳ ସମାଧି ବା ଶୈଳ ସମାଧି ବୋଲି ମଧ୍ୟ କୁହାଯାଇପାରେ। ରାଜ୍ୟର ଅନ୍ୟତମ ପଛୁଆ ବ୍ଲକ ଭାବେ ପରିଚିତ ଥମୁଲନାମପୁରର ଅଗମ୍ୟ ଦୁର୍ଗମ ଏବଂ ଜଳବନ୍ଦୀ ଅଞ୍ଚଳରେ ଜନନୀ ସୁରକ୍ଷା ଯୋଜନା ପାଇଁ ଏହି ବୋଟ୍ ଆମ୍ବୁଲାନ୍ସଟି ସରକାର ବାହାଦୁର ପଠାଇଥିଲେ। ବୋଟ୍ ଆମ୍ବୁଲାନ୍ସ ଆସିବାର କିଛି ମାସ ପରେ ବୋଟ୍ମ୍ୟାନ୍ ବା ଡ୍ରାଇଭର ନିଯୁକ୍ତ କଲେ ଏବଂ ତାର କିଛି ମାସ ପରେ ବୋଟ୍ ଆମ୍ବୁଲାନ୍ସର ଅକାଳ ବିୟୋଗ ଘଟିଲା। ଇନ୍ଦ୍ରାବତୀ ଜଳଭଣ୍ଡାର ବୁରି ଅଞ୍ଚଳରେ ଥିବା 20 ଖଣ୍ଡରୁ ଅଧିକ ଗାଁର ଗର୍ଭବତୀ ମା'ମାନଙ୍କର ସନ୍ତାନ ପ୍ରସବ ପାଇଁ ସେମାନଙ୍କୁ ଡେଲିଭରି ପଏଣ୍ଟ ଯାଏଁ ଆଣିବା ପାଇଁ, ଡାକ୍ତରଖାନାକୁ ଆଣିବା ପାଇଁ ଏ ବୋଟ୍ ଆମ୍ବୁଲାନ୍ସଟି ବ୍ୟବହାର ହୋଇଥାନ୍ତା। ତେବେ ଏସବୁ କାର୍ଯ୍ୟକ୍ଷମ ହେବା ଆଗରୁ କିନ୍ତୁ ବୋଟ୍ ଆମ୍ବୁଲାନ୍ସ ଅକାଳ ବିୟୋଗ ଘଟିଲା। ଲଞ୍ଚ ବୁଡ଼ିଗଲା ଆଜ୍ଞା, ସେଟା ତ କାଟିଲି ନାହିଁ, ସେ ପ୍ରଥମ ବର୍ଷା ହେଲା ବୟଡ଼ ହେଲା, ସେ ତଳେ ରହିଗଲା, ତାକୁ ଆସିକରି ସେ ଡ୍ରାଇଭର ମାନେ ତ ଆସିକରି କାଢ଼ିଲେ ନାହିଁ, ଆମେ ଦେଖୁଥିଲୁ ଭାସିକରି ପହଁରିଗଲା, ରସିରେ ବାନ୍ଧି ଦେଇଥିଲେ ବଡ଼ ଲଞ୍ଚଟା, ପାଣି ପଶିଗଲା, ତାପରେ ଲିକେଜ୍ ହେଇକରି ଭିତରେ ରହିଗଲା। ଆଉ ବହୁତ ଆମ୍ବୁଲାନ୍ସ ଅଛି, ଯେଟା ଆମର ହେଲ୍ଥ ଡିପାର୍ଟମେଣ୍ଟ ଅଛି ସେଟା ବି କାମ କରୁନି, ଆଉ SRC ଯେଟା ଦେଇଛନ୍ତି ସେ ରିଲିଫ କମିଶନ ସେଟା ବି କାମ କରୁଛି, ତାକୁ ରିପେୟାର କରିବେ କି କ'ଣ କରାହବ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରାୟ 2 ମାସରୁ ଅଧିକ ସମୟ ଧରି ଇନ୍ଦ୍ରାବତୀ ଜଳଭଣ୍ଡାରରେ ବୋଟ୍ ଆମ୍ବୁଲାନ୍ସର ଜଳ ସମାଧି ଘଟିଛି। ଏହି ସଂକ୍ରାନ୍ତରେ ଜିଲ୍ଲା ମହକୁମାରେ ଏ ଯାଏଁ ଖବର ବି ପହଞ୍ଚି ନାହିଁ। ଏଥିରୁ ଏହି ଅଞ୍ଚଳର ଜନନୀ ସୁରକ୍ଷା ଯୋଜନାର କିଭଳି ଭାବରେ କାର୍ଯ୍ୟକାରୀ ହେଉଥିବ, ସେହି ସୂଚନା କେବେ ଜିଲ୍ଲା ମହକୁମାରେ ପହଞ୍ଚିବ, ଏବେ ତାରି ଉପରେ ଲାଗିଛି ବଡ଼ ପ୍ରଶ୍ନ। ଅଶୋକ ମାର୍କେଟ ଭାଙ୍ଗିବାକୁ ନେଇ ପୁଣି ଦେଖାଦେଇଛି ବିବାଦ। 128 ଦୋକାନକୁ ବିଡିଏ ପକ୍ଷରୁ ପୁଣି ଥରେ ରିଲୋକେଟ୍ କରାଯାଉଛି, କିନ୍ତୁ ଏହାକୁ ବିରୋଧ କରୁଛି ଅଶୋକ ମାର୍କେଟ ମହାସଂଘ। ଯେହେତୁ 128 ଦୋକାନ ରହିଛି ଏବଂ ସମସ୍ତ ଦୋକାନକୁ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଦିଆଯାଉଛି ଯେଉଁଠିକି ବେପାର ହେବ ନାହିଁ, ଯାହା ମହାସଂଘ ପକ୍ଷରୁ କୁହାଯାଇଛି, ସେଥିପାଇଁ ପୁଣି ଥରେ କୋର୍ଟର ଆଶ୍ରୟ ନେବା ପାଇଁ ଏବେ ଯୋଜନା ଲକ୍ଷ୍ୟ ରଖିଛି ଅଶୋକ ମାର୍କେଟ ମହାସଂଘ। ଏଥିପାଇଁ ଯାହା ଆଜି ମିଡ଼ିଆକୁ ସୂଚନା ଦେଇଛନ୍ତି, ଏମାନେ ପୁଣି ଥରେ କୋର୍ଟର ସାହାଯ୍ୟ ନେଇପାରନ୍ତି, କାରଣ କୋର୍ଟ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଅଶୋକ ମାର୍କେଟରେ ରହିଥିବା ଦୋକାନୀଙ୍କୁ ରିହାବିଲିଟେଟ୍ କରିବା ପାଇଁ, ତାହା ବିଡ଼ିଏ କରିନଥିବା ଅଭିଯୋଗ କରିଛି ଅଶୋକ ମାର୍କେଟ। କୋର୍ଟ ଯାହା ଅର୍ଡର ଦେଇଛି ସେ ଅନୁସାରେ ଯଦି ବିଡ଼ିଏ କାମ କରିବା ତାହେଲେ ଆମର କିଛି ଅସୁବିଧା ନାହିଁ। ଯେ
ବିଡ଼ିଏ ସେମାନଙ୍କୁ ପ୍ରତି ଇଚ୍ ସବ୍ ଓନରକୁ ଚିଠି ଦେଇକି 30 ଦିନ ଭିତରେ ଏଠି ଦୋକାନ ଆଲଟମେଣ୍ଟ ହେଲା ବୋଲି ଜଣିବେ, ତାର 15 ଦିନ ପରେ ଖାଲି କରିବେ। 129 ଘରରେ କାର 10ଟା 5ଟା 3ଟା ପିଲା କାମ କରୁଛନ୍ତି, ଏମିତିକି 2000-3000 ପରିବାର ୟା ଉପରେ ଡିପେଣ୍ଡ କରୁଛି, ତେଣୁକରି ଆମେ ହତାଶ ହୋଇଯିବୁ ଏଟା ଯଦି ଭାଙ୍ଗିଦେବେ। ତେବେ ଅଶୋକ ମାର୍କେଟ ଭାଙ୍ଗିବା ଦ୍ୱାରା ଏଠି ଭୁବନେଶ୍ୱର ଟାଉନ୍ ସେଣ୍ଟର ଡେଭଲପମେଣ୍ଟ ପ୍ରକଳ୍ପ ଆରମ୍ଭ କରାଯିବ। ଏହି ଅଶୋକ ମାର୍କେଟ ଯାହାକି ବହୁତ ପୁରୁଣା ମାର୍କେଟ ରହିଛି, ଏହି ଜାଗାକୁ ଭାଙ୍ଗିଲେ ସିଧାସଳଖ ରେଲୱେ ଷ୍ଟେସନରୁ ଏକ 4 ଲେନ୍ର ରାସ୍ତା ନିର୍ମାଣ କରିବାକୁ ଯୋଜନା ରହିଛି। ତା ସହିତ ମଲ୍ଟି ରେଲୱେ ମଡେଲ ମଲ୍ଟି ହବ୍ ତିଆରି କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି, ଯାହାକି ସ୍ମାର୍ଟ ସିଟିର ଏକ ପ୍ରକଳ୍ପ। ଡେଟ୍ ଅଫ୍ କମ୍ୟୁନିକେସନରୁ 15 ଦିନ ଭିତରେ ସେମାନେ ସେଠି ରିଲୋକେଟ୍ ହେବାର ଅଛି ଆଜ୍ ପର୍ ଦ ଡାଇରେକ୍ସନ ଅଫ୍ ଅନରେବୁଲ୍ ହାଇକୋର୍ଟ। ତାପରେ ଆମେ ତାକୁ ଡେମୋଲିସନର କାମ ଆରମ୍ଭ କରିବୁ, ବିକଜ୍ ସେ ବିଲ୍ଡିଂଟା ବହୁତ ଅନ୍ସେଫ୍ ହେଇକରି ଅଛି, କେବେ ବି ପଡ଼ିଯାଇପାରେ। ପ୍ଲସ୍ ସେମାନଙ୍କ ପାଖରେ ନିଶ୍ଚୟ ଗୋଟେ ଅପସନ୍ ରହିବ, ଯେତେବେଳେ ନୂଆ କମ୍ପ୍ଲେକ୍ସ ସବୁ ରେଡ଼ି ହେବ ସେଠି ଯେଉଁ ନୂଆ ଟର୍ମସ୍ ଆଣ୍ଡ କଣ୍ଡିସନ ହିସାବରେ ଯଦି ସେମାନେ ଆସିବାକୁ ରିଟର୍ଣ୍ଣ କରିବାକୁ ଚାହିଁବେ ସେ ଅପସନ୍ଟା ତାଙ୍କ ପାଖରେ ରହିବ। ଯାହା ହେଉଛି ବିଚାରରେ ଗୋଟେ ଇକ୍ୟୁଟେବୁଲ୍ ଜଷ୍ଟିସ୍ ପାଇଁ ଆମେ ଲଢ଼ିବୁ, ସମସ୍ତଙ୍କୁ ଜଷ୍ଟିସ୍ ହେଉ, କୋର୍ଟ କୋର୍ଟରେ ଆଶ୍ରୟ ନେବାକୁ ବାଧ୍ୟ ହେବୁ। ତେବେ ପୁଣି ଥରେ ଦେଖାଗଲାଣି ବିବାଦ ଏବଂ ଆଗକୁ ପୁଣି ଥରେ କୋର୍ଟର ଆଶ୍ରୟ ନେଇପାରନ୍ତି ଏହି ଅଶୋକ ମାର୍କେଟ ମହାସଂଘ। ଭୁବନେଶ୍ୱର ବମିଖାଲରେ ଫ୍ଲାଏଓଭର ଭୁଶୁଡ଼ିବା ପରେ ସମ୍ବଲପୁରରେ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ସେହି ନିର୍ମାଣକାରୀ ସଂସ୍ଥା ସମ୍ବଲପୁରର ଫ୍ଲାଏଓଭର ନିର୍ମାଣ କରୁଥିବାରୁ ଏବେ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି, ବହୁତ ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ସମସ୍ୟା ମୁଖ୍ୟତଃ ଭୋଗୁଛନ୍ତି, ଏବେ ନିର୍ମାଣ କାର୍ଯ୍ୟ କେଉଁ ସ୍ତରରେ ଅଛି? ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁଦିନଠୁ ସେ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର କାମ କରୁଥିଲା, ସେ ଯେଉଁ ଦୁର୍ଘଟଣାଟା ହେଲା ସେଠି ସମ୍ବଲପୁରବାସୀ ଯେଉଁ ହିସାବରେ ସଫର ହେଉଛନ୍ତି, ବର୍ତ୍ତମାନ ଏଠି କାମ ବନ୍ଦ ହୋଇଛି, ଲୋକ ଯାଆସ କରିପାରୁନାହାନ୍ତି, ପୁରା ଟାଉନ୍ ମଝିରେ ସବୁ ତା କଦର୍ଯ୍ୟ ଜିନିଷ ଗୁଡ଼ା ରଖିଦେଇଛି, ଲୋକ ଜାନାଆନା ପାଇଁ ମାନେ ପୁରା ହସ୍ତଶନ୍ତ ହୋଇଗଲେଣି। ଆମେ ପୁରା ଦୁଃଖିତ ଅଛୁ, ଏଇଟା ନିର୍ମାଣ କାର୍ଯ୍ୟ ଏଇଟା ବିକାଶ ଚାଲିଛି ନା ବିନାଶ ଚାଲିଛି, ବର୍ତ୍ତମାନ ସମ୍ବଲପୁର ଅବସ୍ଥା ପୁରା ଖତମ ହୋଇଛି, ଓଭରବ୍ରିଜ୍ ଲାଗି ଲୋକ ଆନା ଜାନା କରି ନା ପାରବାର, କିଛି ନା କରିପାରବାର, କିଛି କାରବାର ହୋଇଛେ ଯାହା ଜଣା ପଡ଼ୁଛେ। ଆର ଆପଣ ଦେଖୁଛନ୍ ଯେବେଠୁ ଏ କାମ ଆରମ୍ଭ ହୋଇଛେ ତେବେଠୁ ଏଇଟା କେନ୍ସି ରକମରେ ତାର ସୁବିଧା କିଛି ଦେବା ନାହିଁ, ସର୍ଭିସ ଚାର୍ଜ ଦେବାର କଥା ସେଇଟା ବି ଦେଇନାହିଁ। ଆମେ ସେ ସମୟରେ କଲେକ୍ଟର ମହୋଦୟକୁ ଭେଟିଥିଲୁ, ଇଟିଭି ଇଞ୍ଜିନିୟରକୁ ବି ଭେଟିଥିଲୁ, ଆମେ ସେ ସମୟରେ ବି ପ୍ରସ୍ତାବ ଦେଇଥିଲୁ ଯଦି ଆପଣଙ୍କୁ ରୋଡ଼ ଚଢ଼ା କରବାର ଅଛେ ଦୁଇ ସାଇଡ଼ର 5-5 ଫୁଟ କି 7-7 ଫୁଟ ଆପଣ ଭାଙ୍ଗି ଦେଉନ, ରୋଡ଼କେ ଚଢ଼ା କରିଦେଉନ, ଫ୍ଲାଏଓଭର କିଛି ଆବଶ୍ୟକତା ନାହିଁ ନାହିଁ। ଲେକିନ୍ ସେ ସମୟରେ କାନ୍ତା ହେଲା କାଣା ହେଲା କେମିତିକି କଲେ ଆମେ ଆସ୍ତୁ ତ ବୁଝି ନାଇଁ ପାରବା ସେ ବିଷୟକୁ। ଏ ଅଫିସରମାନେ କ'ଣ ଜାଣିନାହାନ୍ତି ଯେ ଗୋଟେ ରୋଡ଼ କରିବା ପାଇଁ ଗୋଟେ ଫ୍ଲାଏଓଭର କରିବା ପାଇଁ ତାର ସର୍ଭିସ ରୋଡ଼ ନିହାତି ଆବଶ୍ୟକ, ତାଙ୍କର କ'ଣ ଏଷ୍ଟିମେଟ୍ ନଥିବ, ସବୁ ଥିବ, କିନ୍ତୁ ଏଠି ଅର୍ଥ କିଭଳି ରୋଜଗାର କରିବା ପାଇଁ ଏଥିରେ ପୁରାପୁରି ସମ୍ପୃକ୍ତ ଅଛନ୍ତି। ଲୋକ ଯାହା ହଇରାଣ ହୁଅନ୍ତୁ ସମ୍ବଲପୁରବାସୀ ମାନେ କେହି ପ୍ରତିବାଦ କରୁନାହାନ୍ତି ବୋଲି ଆଜି ଏଭଳିଆ ନହେଲେ ଆପଣଙ୍କର ନେଲସନ୍ ମଣ୍ଡଲା ଛକରୁ ନେଇ ଆପଣଙ୍କ ପୁରା ଚର୍ଚ୍ଚ ଛକ ପର୍ଯ୍ୟନ୍ତ ଯେଉଁଭଳି ଅବସ୍ଥା ଅଛି, ଯେଉଁଭଳି ଫ୍ଲାଏଓଭର ତଳ ପୋର୍ସନ୍ଟା ଯେମିତି ଅଛି ସେ ଭିତରେ ଯେମିତି ଲୋକ ଯାଉଛନ୍ତି, ତାହେଲେ ମୁଣ୍ଡ କାହାର କେତେବେଳେ ଫାଟିକିରି କିଏ ଦୁର୍ଘଟଣାରେ ନ ମରିବ ତାର କିଛି ଇଏ ନାହିଁ। ତାର ମାନ ଟେଷ୍ଟ କରାଯାଉ, NIT ଦ୍ୱାରା ମାନ ଟେଷ୍ଟ ହେଲା ପରେ ଯଦି ନିମ୍ନମାନର ହୋଇଥିବ ଜଣାପଡ଼ିବ, ଡିମୋଲିସ୍ କରାଯାଉ, ପୁଣି ନୂଆ ଆରମ୍ଭ କରାଯାଉ, ନଚେତ ଲୋକଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉ। କିଛି ନ କରିକି ଅଧାପନ୍ତରିଆ ଛାଡ଼ିଦେବା ଦ୍ୱାରା ଲୋକ ଅସୁବିଧା ହେଉଛନ୍ତି, ଲୋକ ସଫର ରହୁଛନ୍ତି, ଆର କିଛି ଗୋଟେ ବିକଳ୍ପ ବ୍ୟବସ୍ଥା ହେବା ଦରକାର। ଆମେ ଭାବୁଛୁ ଆଗାମୀ ଦିନରେ ଯଦି ଏଭଳି ସମସ୍ୟାର ସମାଧାନ ନ ହୁଏ ତ ଆମେ ଜିଲ୍ଲାପାଳଙ୍କୁ ଘେରାଉ କରିବୁ, କାରଣ ଯିବା ଆସିଲା ବହୁତ ଅସୁବିଧା ହେଉଛି, ଲୁହା କେତେବେଳେ କାହା ମୁଣ୍ଡରେ ପଡ଼ିବ ବହୁତ ହୁଏ, କିଛି ଭାବି ହୁଏ ହେବ ନାହିଁ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଘେରାଉ କରିବୁ ଭାବୁଛୁ। ସାଧାରଣ ଲୋକମାନେ ଦାବି କରିଛନ୍ତି ଶୀଘ୍ର ଫ୍ଲାଏଓଭରର ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଉ, ଅଥବା ଯଦି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ କରାଯିବ ନାହିଁ ତାହେଲେ ସେମାନେ ଯେଉଁ ତଦନ୍ତ କରିବା କଥା ମୁଖ୍ୟତଃ NIT ଦ୍ୱାରା ତଦନ୍ତ କରିବା ପରେ ଯଦି ମାନ ଖରାପ ଅଛି ତାହେଲେ ତାକୁ ଡିମୋଲିସ୍ କରାଯାଉ ଏବଂ ନୂଆ ଭାବରେ ପୁଣି ଫ୍ଲାଏଓଭର ନିର୍ମାଣ କରାଯାଉ। ଯଦି ଶୀଘ୍ର ଏହା ନିର୍ମାଣ କରାନଯାଏ ତାହେଲେ ସେମାନେ ଆନ୍ଦୋଳନ କରିବେ ବୋଲି ଆଜି ଧମକ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ସମ୍ପୂର୍ଣ୍ଣ ମରୁଡ଼ି ପରିସ୍ଥିତି ଉପୁଜିଛି। ଏହି ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଆଜି ନୂଆପଡ଼ା ଜିଲ୍ଲା ପହଞ୍ଚିଥିଲେ। ଆଜି ନୂଆପଡ଼ା ପରିଦର୍ଶନ କରିବା ପରେ କୋମନା ବ୍ଲକ ପହଞ୍ଚିଥିଲେ ଓ କୋମନା ବ୍ଲକର ଡୁଙ୍ଗୁରିପାଲି ଗାଁର ବିଭିନ୍ନ ଚାଷୀଙ୍କୁ ସାକ୍ଷାତ କରିଥିଲେ। ଚାଷୀମାନେ ମଧ୍ୟ ତାଙ୍କ କ୍ଷୟକ୍ଷତି ହୋଇଥିବା ଧାନ ଯେଉଁ ରିଲିଫ କମିଶନର ଓ ନୂଆପଡ଼ା ଜିଲ୍ଲାପାଳଙ୍କୁ ଦେଖାଇଥିଲେ। ଏହାପରେ ଜିଲ୍ଲାପାଳ ତଥା ସ୍ୱତନ୍ତ୍ର ରିଲିଫ କମିଶନର ଡୁଙ୍ଗୁରିପାଲି ଗାଁର ବିଭିନ୍ନ ଚାଷୀଙ୍କ ଜମିକୁ ଯାଇଥିଲେ, ଯଦି ବା ଜମିରେ ପାଣି ମାଡ଼ିଛି ହେଲେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ତେଣୁକରି ସେ ନୂଆପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତା 15 ତାରିଖ ମଧ୍ୟରେ ସମସ୍ତ ଚାଷୀଙ୍କୁ ଡୋର୍ ଟୁ ଡୋର୍ ଯାଇକି ସେମାନଙ୍କ ରିପୋର୍ଟ ପ୍ରଦାନ କରିବା ପାଇଁ କହିଛନ୍ତି। ଆମର କମିଶନର ଯେଉଁଟା ଆସିଥିଲେ ଦେଖିବା ପାଇଁ, ତାର ସହିତ ମିଶି ଡୁଙ୍ଗୁରିପାଲିରେ ଯେତେ ଚାଷ ଜମି ଡ୍ୟାମେଜ୍ ହେଇଛି, ଚାଷ ଯେତେ କ୍ଷତି ହେଇଛି, ସବୁ ଏରିଆକୁ ବୁଲେଇକି ଦେଖିଲୁ
ଅନୁରୋଧ କରିଛୁ ଯେ ଆମର କମିଶନର ମହୋଦୟଙ୍କୁ ଯେ ଡୁଙ୍ଗରିପାଲିକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ଆମେ ବିଭିନ୍ନ ଅଞ୍ଚଳ ନୂଆପଡ଼ାର ବିଭିନ୍ନ ଜିପିଏସ୍କୁ ଯାଇକି ଭିଜିଟ୍ କରିଲୁ ଯେଉଁଠି ଆମର ମରୁଡ଼ିଗ୍ରସ୍ତ ହୋଇଛି। ଆମକୁ କୁହାଯାଇଛି ଡିଷ୍ଟ୍ରିକ୍ଟକୁ 15 ସୁଦ୍ଧା ଆମେ ଗୋଟେ ରିପୋର୍ଟ ଦେବୁ ଜିଲ୍ଲା ମାନେ ଭିଲେଜ୍ ଅନୁସାରେ ଗାଁ ଅନୁସାରେ କେଉଁ କେଉଁ ଗାଁରେ କେତେ ପ୍ରଭାବିତ ହୋଇଛି। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛି ଯେ ତାଙ୍କୁ 15 ସୁଦ୍ଧା ପ୍ରତ୍ୟେକ ଗାଁକୁ ଯାଇକି ଗୋଟେ ଗୋଟେ ଚାଷୀଙ୍କର କେତେ ଚାଷ କରିଛନ୍ତି, କେତେ ପ୍ରଭାବିତ ହୋଇଛି, କେତେ ପରିମାଣରେ ପ୍ରଭାବିତ ହୋଇଛନ୍ତି। ଆମେ ଆଶା କରୁଛୁ ଯେ 15 ସୁଦ୍ଧା ରିପୋର୍ଟ ଦେଲେ ଆମେ ମରୁଡ଼ି ଘୋଷଣା କରିବା ପାଇଁ ଯେଉଁ ନୋଟିଫିକେସନ୍ ଦରକାର ସରକାରଙ୍କ ଆଦେଶ ନେଇକି ତାକୁ 30 ଅକ୍ଟୋବର ସୁଦ୍ଧା କରିବୁ ଏବଂ ଚାଷୀମାନଙ୍କୁ ଯାହା କିଛି ସହାୟତା ଆବଶ୍ୟକ ଅଛି ତାକୁ ଆମେ ଯୋଗାଇ ଦେବୁ। ଏହାପରେ ଅକ୍ଟୋବରରେ ଯେଉଁ ମରୁଡ଼ି ଘୋଷଣା କରିବେ ବୋଲି ଆଜି ସ୍ୱତନ୍ତ୍ର ରିଲିଫ୍ କମିଶନ ଆଜି ଆମକୁ ସୂଚନା ଦେଇଛନ୍ତି। ହିଞ୍ଜିଳି ଥାନା ଅନ୍ତର୍ଗତ ପିତ୍ତଳରେ ହୋଇଥିବା ସନ୍ୟାସୀ ସାହୁ ହତ୍ୟାକାଣ୍ଡ ଘଟଣାରେ ହିଞ୍ଜିଳି ପୁଲିସ୍କୁ ମିଳିଛି ବଡ଼ ସଫଳତା। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରକାଶ ନାୟକ ସମେତ ତାର ଅନ୍ୟ 4 ସହଯୋଗୀଙ୍କୁ ପୁଲିସ୍ ଗିରଫ କରିବାରେ ସଫଳ ହୋଇଛି। ଗତ 3 ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲାର 3 ଥାନା ଇଲାକାରେ ହୋଇଥିଲା 3 ପୃଥକ ପୃଥକ ହତ୍ୟାକାଣ୍ଡ, ଯାହାକୁ ନେଇ ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ପୁଲିସ୍ର ନିଦ ହଜି ଯାଇଥିଲା। ତେବେ ଉକ୍ତ ଦିନ ହୋଇଥିବା 3 ହତ୍ୟାକାଣ୍ଡ ଯଥା ଦିଗପହଣ୍ଡି, କୋଦଳା ଏବଂ ହିଞ୍ଜିଳି ଥାନା ଅନ୍ତର୍ଗତ ପିତ୍ତଳରେ ହୋଇଥିଲା 3 ହତ୍ୟାକାଣ୍ଡ, ଯେଉଁଥିରେ କି ହିଞ୍ଜିଳି ଥାନା ପୁଲିସ୍କୁ ମିଳିଛି ପିତ୍ତଳର ସନ୍ୟାସୀ ହତ୍ୟାକାଣ୍ଡ ଘଟଣାରେ ବଡ଼ ସଫଳତା। ଗତ 3 ବିଳମ୍ବିତ ରାତିରେ ପିତ୍ତଳ ଗାଁର ସନ୍ୟାସୀ ସାହୁଙ୍କୁ ସେହି ଗାଁର କିଛି ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ପିଟିପିଟି ହତ୍ୟା କରିଥିଲେ। ଘଟଣାପଟାରୁ ହତ୍ୟାକାରୀମାନେ ଫେରାର ହୋଇଥିଲେ। ଏହି ହତ୍ୟାକାଣ୍ଡ ଘଟଣାର ତଦନ୍ତ କରୁଥିବା ହିଞ୍ଜିଳି ଥାନା ପୁଲିସ୍ ତାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ଜିଲ୍ଲା ବାହାରୁ ଏପରିକି ରାଜ୍ୟ ବାହାରୁ ମଧ୍ୟ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପ୍ରକାଶ ନାୟକ ଯିଏକି ମୁଖ୍ୟ ଅଭିଯୁକ୍ତ ଏବଂ ତାର ଅନ୍ୟ ସହଯୋଗୀମାନଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଏକ ରକ୍ତ ଜୁଡ଼ୁବୁଡ଼ ଲୁହା ପାଇପ୍ ସହିତ 4 ଗାଡ଼ିକୁ ମଧ୍ୟ ପୁଲିସ୍ ଜବତ କରିଛି। ଜବତ ହୋଇଥିବା ଗାଡ଼ିଗୁଡ଼ିକୁ ବ୍ୟବହାର କରି ହତ୍ୟାକାଣ୍ଡ ପରେ ଆସାମୀମାନେ ବାହାରକୁ ଫେରାର ହେବାରେ ସକ୍ଷମ ହୋଇଥିଲେ। ସେମାନେ ଘଟଣା ଘଟାଇଲା ପରେ 2 ବାଇକ୍ ଓ କାର୍ରେ ସେମାନେ ପଳାଇଥିଲେ, ଓଡ଼ିଶା ବାହାରକୁ ପଳାଇଥିଲେ, କଲିକତା ଆଉ ବଲାଙ୍ଗୀର ପଳାଇଥିଲେ। ସେମାନଙ୍କୁ ସେଠାରୁ ବିଭିନ୍ନ ଜାଗାରୁ ସେମାନେ ଚଢ଼ଉ କରି ସେମାନଙ୍କୁ ଗିରଫ କରାଯାଇଛି। ଗୋଟେ ଚେଭେଲେଟ୍ କାର୍, 2 ବାଇକ୍ ଆଉ ଗୋଟେ ଅଟୋଟେ ଜବତ କରାଯାଇଛି ଏ କେସ୍ରେ। ଆଉ ଯେଉଁ ଷ୍ଟିଲ୍ ପାଇପ୍ଟା ମୁଣ୍ଡକୁ ବାଡ଼େଇଥିଲେ ସେଇଟା ବି ଜବତ କରାଯାଇଛି। ସାର୍, ଏମିତି ଗୋଟେ ଗଣେଶ ପୂଜାରେ ଝଗଡ଼ା ହେଇଥିଲା, ମୋତେ ବାଡ଼େଇଥିଲେ 5-6 ଯାଇକି। ସେମିତି ରାତିରେ ଆସିଲା, ଆସି ଏକଲା ମୁଁ ଡ୍ରିଙ୍କସ୍ କରି ଆସିଲା, ଆସି ସେ ଏକଲା ପଡ଼ିଲା, ଧକା ମାରାମାରି ସେ ମାରିଲା, ମୁଁ ମାରିଲି, ମୁଁ ଟିକେ ଜୋରସେ ବାଡ଼ାଇଦେଲି। ତାଙ୍କର ଗାଡ଼ି ଯେଉଁ ସିଜର୍ ହେଇଛି, ଗୋଟିଏ କାର୍, ଚେଭଲେଟ୍ କାର୍, ଗୋଟେ ୟାମା R15 ମୋଟରସାଇକେଲ, TVS ଷ୍ଟାର୍ ସିଟି ମୋଟରସାଇକେଲ, ଅଟୋ, ଗୋଟେ ଅଟୋ ରିକ୍ସା, ଇଏ ସେମାନେ ବର୍ତ୍ତମାନ ସେଇ ଉପରେ ଆମେ ଚାଲିଛି। ଯଦି ମାନେ ଇଏ ଜଣା ପଡ଼ିଯିବ ସେ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପିତ୍ତଳର ସନ୍ୟାସୀ ସାହୁ ହତ୍ୟାକାଣ୍ଡ ଘଟଣାରେ ଏବେ ମଧ୍ୟ ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ପୁଲିସ୍ ସୂଚନା ଦେଇଛି, ଯାହାକୁ ଗିରଫ କରିବା ପାଇଁ ପୁଲିସ୍ର ଏକ ଟିମ୍ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। 12 13 ଜାତ ଓ ଅନେକ ପର୍ବପର୍ବାଣି, ସେଥିରୁ କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ ଏବଂ ଏଥିପାଇଁ ଉତ୍କଳୀୟ ପରମ୍ପରା ଅନୁସାରେ ଏହି କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ଆସି ସଂକଳ୍ପ କରି ହବିଷ କଲେ ମହାପୁଣ୍ୟ ମିଳିଥାଏ। ବର୍ଷକୁ ବର୍ଷ ବଢ଼ି ଚାଲିଛି ବ୍ରତଧାରୀଙ୍କ ସଂଖ୍ୟା। କେବଳ ଦକ୍ଷିଣ ଓଡ଼ିଶା ଓ ପୂର୍ବ ଓଡ଼ିଶାରେ ହବିଷ୍ୟାଳିମାନେ ଆସି ଶ୍ରୀକ୍ଷେତ୍ରରେ କରୁଥିଲେ ମହାକାର୍ତ୍ତିକ ବ୍ରତ। ହେଲେ ସରକାରଙ୍କ ହବିଷ୍ୟାଳ ଯୋଜନା ପରେ ଏବେ ପଶ୍ଚିମ ଓଡ଼ିଶା ଓ ଉତ୍ତର ଓଡ଼ିଶାର ହବିଷ୍ୟାଳିମାନେ ଆସି ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ କରୁଛନ୍ତି ହବିଷ୍ୟ ବ୍ରତ। ଆଗରୁ ଆସୁଥିଲୁ ଯେ ଭଡ଼ାରେ ରହୁଥିଲୁ, ଅସୁବିଧା ହଉଥିଲା, ଏବେ ଏଇଟା ସୁବିଧା ହେଲା ଆଉ। 1500 ଗାଡି ଭଡ଼ା ଯାଉଥିଲା, ଘର ଭଡ଼ା, ଖାଇବାର ବେଶୀ ଖର୍ଚ୍ଚ ହେଇଯାଉଥିଲା, ଏବେ ଟିକେ ସୁବିଧା ହେଲା। ହଁ, ଭଲ ଲାଗୁଛି, ଏଇଟା ବି ଗୋଟେ ମଜା ଲାଗୁଛି, ବହୁତ ଲୋକରେ ଖୁସି ଲାଗୁଛି, ପ୍ରବଚନ ହେଉଛି, ପୁରାଣ ହେଉଛି, ସବୁ ବେଶୀ ଭଲ ଲାଗୁଛି। ମୁକ୍ତି ହେବା ପାଇଁ ଏଦିକି ଅଧେ ଆଉ ସବୁ କରିବା ପାଇଁ ଭଲ ଆଉ। ଘରଡ଼ ପାଖରେ ଦୀପ ଜାଳିବାଟା, ଚହଁରା ପୂଜା କରିବାଟା ପୁଣ୍ୟ ବଳରୁ ବୋଲିକିରି କରି ଶୁଣି ଆସୁଛୁ, କରି ଆସୁଛୁ। କିସ କରୁଛନ୍ତି ଜଗନ୍ନାଥ, ତାଙ୍କ ଇଚ୍ଛା ଆଇଲେ ହେଲେ ସେ ଘରେ ବେଶୀ ଚିନ୍ତା ଲାଗୁଛି, ଏଇଠିକି ଆସିଲେ ମଜା ଲାଗୁଛି। ସେ ବଳ କୁଆଡ଼ୁ ଜଗନ୍ନାଥ ଦେଉଛନ୍ତି କେ ଜାଣି, 50-55 ହବ କରି ଭଗବାନ ଯାହା କରିବି, ସେ ଚଳନ୍ତି ନଉଛି, ସେଇଟା ପ୍ରକୃତିରୁ କିଣିକି ରଖିଛି। ଆମ ଆମେ କ'ଣ କରୁଛେ, ଦଶାଇ ଝିଅମାନେ କରୁଛନ୍ତି, ସିଏ କରନ୍ତି, ପ୍ରବତଉଛି, ମନ ହେଲା ନିଜ ଗୁରୁ ଦେଉଛୁ, ଯାହା ଭଗବାନଙ୍କର ଇଚ୍ଛା ମୁଁ କରୁଛି। ସତାୟୁ ହବିଷ୍ୟାଳି ହୁଅନ୍ତୁ ବା ମାଲକାନଗିରି ଓ କନ୍ଧମାଳ ଭକ୍ତି ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ହୁଅନ୍ତୁ, ସମସ୍ତେ ଛୁଟି ଆସିଛନ୍ତି ଏ କାଳିଆ ପାଖରେ ସଂକଳ୍ପ କରି ହବିଷ୍ୟ କରିବେ ଏବଂ ବ୍ରତ ପାଳନ କରି ନିଜର ମୋକ୍ଷ ପ୍ରାପ୍ତି ପାଇଁ କାଳିଆ ପାଖରେ ଆଶିଷ କାମନା କରିବେ।
ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ସପ୍ତାହ ପାଳନ ଅବସରରେ ରାଉରକେଲା ସହରର ସରକାରୀ ଚିକିତ୍ସାଳୟ ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 400ରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ରାଉରକେଲା ସହର ସମେତ ସୁନ୍ଦରଗଡ଼ ଜିଲ୍ଲାର 8ଟି ବ୍ଲକରୁ 400ରୁ ଅଧିକ ବରିଷ୍ଠ ନାଗରିକ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ନାଗରିକମାନଙ୍କୁ ଏହି ସ୍ୱାସ୍ଥ୍ୟ ଶିବିରରେ ମାଗଣାରେ ଚିକିତ୍ସା କରାଯିବା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ସପ୍ତାହ ପାଳନ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ପାଖର 8ଟା ବ୍ଲକ ଆଉ ଆମର ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆର ସବୁ ସିନିୟର ସିଟିଜେନ ମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି ଆଉ ହାରାହାରି 400 ଖଣ୍ଡେ ଆଜି ଆମର ହେଲ୍ଥ ଚେକଅପ୍ ହୋଇଛି। ଆପଣଙ୍କ ବ୍ଲଡ଼ ଟେଷ୍ଟ ଆମେ କରିଲୁ, ହଁ, ତାପରେ ତାର ଡକ୍ଟର ବି ଦେଖିବେ, ଆଖି ହେଉ ବା ହାର୍ଟ ହେଉ ବା ଯାହା ହେଲେ ଏଠି ବିନା ମାନେ ଇଏରେ ବିନା ଖର୍ଚ୍ଚରେ ଆମେ ଦେଖାଇ ପାରିବୁ। ଏଇଟା ସରକାରଙ୍କର ବା କର୍ପୋରେସନକୁ ବିଶେଷ ଧନ୍ୟବାଦ। ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ସପ୍ତାହ ପାଳନ ଅବସରରେ ରାଉରକେଲା ସରକାରୀ ଚିକିତ୍ସାଳୟ ପରିସରରେ ଆଜି ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ପାନପୋଷ୍ଟ ଉପଜିଲ୍ଲାପାଳ ଅତିଥି ଭାବେ ଯୋଗ ଦେଇଥିଲେ।